ସେପଟଟା କ'ଣ ଅଛି ସେପଟ ବାଦିଟା ଥିବ ମୋଟା ଖାଇବ ଏମିତି ସେ ପହଞ୍ଚିବିନି ଗାଡ଼ି ସେମିତି ଜାଗାରେ ଅଛି ଉପରୁ ପଡ଼ୁଛି ତଳକୁ ଆସୁନା ସେ ବଡ଼ ବାଟଟା ଧର ଏ ଉପର ବାଟ ଟିକେ ଆଜ୍ଞା ବାବୁ ନ ବାହାର କ'ଣ ସେଠି ଧରବାଟା ଟିକେ କଷ୍ଟକର ହେଇପାରେ ମେ ବି ଟିକେ ହେଲେ ବାହାରକୁ ଏଠି ପଳେଇ ଆସ ନା ଆଜ୍ଞା ସାର୍ ହଁ ଠିକ୍ ଅଛି ଇଜି ଓ ଭାଇ ବହୁତ ବଡ଼ ଡାଟା ବହୁତ ପୁରୁଣା ଡାଟାଟା ଆଜ୍ଞା ସାର୍ ଟେନସନ୍ ମୁଁ ଧରିକି ହିଁ ଯିବି ଛାଡ଼ିଦେଲା ଆଉ ଏବେ ତଳପଟୁ ଏଇ ଆଙ୍ଗେଲଟା ପୁରା କଣଟା ଗେଟ୍ ବାଡ଼ି ରେଡ଼ି କର କାଲି ଟିକେ ମୁଣ୍ଡଟା ବଧା ଦେଖା ହଉଛି ଉପରୁ ତ ତଳକୁ ଆଣ ବାହାରିଯିବ ଏବେ ନାଦଟା ଦେଖୁନ ଏଇ ନାଦଟା ତଳପଟ ନାଦଟା ଫାଙ୍କା ଅଛି ବାବୁ ଦେଖ ସେପଟେ ବାହାରିଯିବ ଯିବା ପାଇଁ ଦେବିନି ସେଇ ବାବୁ ଏଙ୍ଗଲଟା ଲଗେଇ ଟୋଟାଲ ପୁରା ଟାଣିକି ବାହାର କରିଦେଉନ ବାହାର କରିଦିଅ ଥରେ ତାକୁ ବାହାର କରିଦିଅ ଆମେ ଏଠି ଚପେଇଦେବା ବାସ୍ ତାକୁ ଜମା ଛାଡ଼ନି ହଁ ଓ ଭାଇ ପାରବ ଦେଖିକିନା ଇଜି ବ୍ରୋ ଇଜି ହଁ ଆଉ ଗୋଟେ ଉପରୁ ବାଡ଼ି ଦେବ ଖସିଯିବ ଏଇ ବାଟେ ନେଇଯିବ ଏଇ ଶଳାଟା ଖସି ଯାଉଛି ଏଇ ବାଟରେ ଜାଗାରେ ହଁ ଏବେ ଠିକ୍ ଜାଗା ଆସିବନି ଏଠି ପାରେଇ ପାରୁନି ପଳେଇ ଆସିବ ସିଏ ନିଜେ ପଳେଇ ଆସିବ ନାଇଁ ଦେଖ ଏବେ ଚାପ ରାଗିଛି ଦେଖିକିନା ବହୁତ ଲାଗିଛି ଉପରୁ ଦେଖନ୍ତୁ ଟିକେ ବଡ଼ଟା ନା ବହୁତ ବଡ଼ ସେପଟେ ଟିକେ ଦେଖୁଥିବ ପହଞ୍ଚିଛି ଉପରକୁ ପଡ଼ିଲା ଏଇ ବାଟେ ଧରୁନା ଏଇ ଉପରୁ ଭର୍ତ୍ତି ଏଇ ବାଟରେ ନାହିଁ ଉପରୁ ଉପରୁ ତଳକୁ ଜାଗା ନା ଏଙ୍ଗେଲଟାରେ ଚାଲୁଛି ସେପଟେ ଆକ୍ଚୁଆଲି ବାହାରିବା ପାଇଁ ଜାଗା ନାହିଁ ନା
এটা না হাত আপনি নি ঠিক আছে হ্যাঁ বারা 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 বাচ্চা এটা দিও দিও এটা তো এটা ভালো দেখো মজিরে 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 এটা পুরা হ্যাঁ मोबाइल छाड़ो मोबाइल छाड़ दियो ला दियो देखी जो ना देखी जो टोटल देखी जो तो गुड मिनट देखी तो टोटल पर देखी तो क्या बाहर बाहर के बारे में क्या बारी को क्या बारी को एटी नहीं धरा हबो हला तुम कहले ए बत्रे जाको ना से टिके होई ए रोड पूरा स्टेप रखी कि मु मोबाइल टा उठेबी हला अछि तो देखी छाड़ी गला स्लिप गला टेंशन नहीं भाई ओटा तो पिछड़ी होची म की रखा है हट यार ओके रुआ बाबू ओके छाड़बनी जम्मा छाड़बनी ओके ब्रो बढ़िया तो बाहर में गया बड़ी मोर बड़ी अच्छी ओहो देखा स्ट्रोच भाई डबाटा कोणा करिनी ना डबाटा ना ओ भाई कोणा गोटे कर केते समय धरिक रहिबा नहले एटा दियो भर्ती कर दवा भाई भर्ती कर दियो आगे भर्ती कर दवा तापर भर्ती कर दियो बाबू देखो छल्ला को धरी बनी ना धरी जीवो कोणा गोटे केमते करिया कंटा गुटा आनन कंटा गुटा एगर लोहा कंटा गुटा आनन कि छुई के देखन এটা সবুঠু বড় খতরনাক আরে সরু ফোড় নাগো পুরা করে মানে ইয়ে মরিব নল মারিব এ লড়িব এটা দান্ত দেখো জীবটা পারিছে এটা এটা জীবটা এই উপর দান্ত আছে উপরে দুইটা দান্ত আছে এই টাইপের দিব উপরে দুইটা দান্ত আছে পুরা সোনার মূল্য এটা দেখো তা মুহটা কাঠি গুটা আনিলে দেখি দিয়াନ୍ତି কেবে भी थाउ थाउ ऊपर को हाथ दियोनी बाबू आराम रहछु भाई এটা কাটিলে সে দান্ত ভাঙি দেই দান্ত মানে ना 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 তাও ভাঙিবানি भाग्यो তার ଅଛି তার সে খাদ্য খাই পারিব না সে মানে आगे এনা কিছু দিন মানে এ সাপ 6 মাসরে থরে খাই পুরা ননে পপন খাইକି ରହିଯିବ ଆଣିଛନ୍ତି ତ हां हां खोल दे बढ़िया ঘন্টা ওটা পিরকো ঘন্টা নাই नी घंटा रहिने भी हो हां हेची खाली निश्वास टिके नबो से हो ए जो उडरा उडे करलनी କରିବି ଟିକେ କୋনଟା ଗାଁ ଭଲ କି ଲାଗିନି যে এটা ভালো লাগা তা কুটিকে গাড়ি নাও না তাকে উপরে নাও
ନା 5 ଫୁଟ ହବନି? 3.5 5 ଫୁଟ ଗୋଟେ ମଣିଷ ଇଏ ହେଉଛି ନା ଏତେ ହବ ଏଟା 6 ମାସ ଖଣ୍ଡେ ହବ ବେଶୀ ନୁହେଁ। ସମସ୍ତେ ଏତେ ମୋଟା ହବ ନା ଆଜ୍ଞା ସାର୍ ଇଏ କାତି ଛାଡ଼ିଛି ହଁ ରିସେଣ୍ଟ ଛାଡ଼ିଛି। କାତି ଛାଡ଼ିଛି କିନ୍ତୁ ତାର ଗର୍ଜନଟା ଦେଖିଛ ନା ସୁଶୁଆ ୟାରକୁ ହିଂସ୍ରୁକୁ ଆଉ କେହି ନାହିଁ ଗୋଟେ ହେଉଛି ବୀଜ ଛୁଆ କଥାରେ ଅଛି ବା ଅବିଜା ଆଉ ବୀଜ ଭିତରେ ଫରକ ନାହିଁ। ଆଜ୍ଞା ଆଜ୍ଞା ଠିକ୍। ଇଏ ହେଉଛି ପ୍ରକୃତ ବୀଜ ସାପ 1 ଇଞ୍ଚ ହଲିବନି। ୱାର୍ଲଡର ସବୁଠୁ ପଏଜନସ୍ ୱାର୍ଲଡରେ ତାହାକୁ ଆଗେ ମାରିବନି। ଆମ ଏସିଆରେ ଇଣ୍ଡିଆର ସବୁଠୁ ପଏଜନସ୍। ଟିପିଟା ଖୋଲିବନି ତ ଆମ ଟିଭିଟା କ'ଣ ଖୋଲିବ? ଦେଖ ୱାଟ୍ସଅପ୍ ପଠେଇ ଦେଖ ତ ଦୁର୍ଭିଆ କୁହାଯାଏ। ୱାଟ୍ସଅପ୍ ପଠେଇ ଦେଖ ତୁ ଧରିଲେ ତାକୁ ବର୍ତ୍ତମାନ ହେଲା ମାନେ କାମୁଡ଼ିଲା ମାନେ କିସ ୱାଟ୍ସଅପ୍ ଅନାରସ ନା ଅନାରସ କିଆଁ ପଣସ ଜାଣିଛି ଜାଣିଛି। କିଆଁ ପଣସ ଦେଖୁ ତାକୁ ବେଶୀ କଷ୍ଟ ଦିଅ ତାକୁ ତାକୁ ନେଇକି କଷ୍ଟ ମୋ ଦିଅ ମା ଆଜି ଯାଇଛନ୍ତି କିଆଁ ପଣସଟା ଭାଙ୍ଗି ସେଇଠି ଥିଲା ଆଉ ଉଠି ଉଠିଲା ଖାଇକି ଏଇଠି କୁଡ଼ିଦେଲା ଆଉ କିନ୍ତୁ ଦାନ୍ତ ଫିଲ କିଏ ଜାଣିନି ମୁଁ ଭାଇ ସାପଟା ହଁ ପାଉଚଟା ଅଛି ନା ହଁ ହଁ ସେଟା ଟିକେ ଅନ୍ଧାରିଆ ଦେଖାଯାଏ ହଁ ସେ ଏମିତି ପାଉଚରେ ଉଲି ଉଲି ଆସିଛି ହଁ ପାଉଚ କୋଉଠି ଆସିଲା ଆଚ୍ଛା ଏଇ ମାଡ଼ି ଦବ କହୁଛି ଦେଖି ପକେଇକି ଆଚ୍ଛା ଆଚ୍ଛା ସେ ଛୁଆ ବି ଖାଇବା ପିଇବା ବନ୍ଦ ଆଚ୍ଛା ଆଚ୍ଛା ମାନେ କାନ୍ଦୁଛି ହଁ ଦେଖିକି ଦେଖି ମତେ ତାପରେ ତାପରେ ମତେ ଡାକିଲି ତ ଭାଇ ମାନେ ଏବେ ଆମେ କମ୍ପ୍ଲିଟଲି ସାପଟିକୁ ଧରି ସାରିଲୁଛି ଏହା ସୀମାନ୍ତ ଇଞ୍ଜିନିୟରିଂ କଲେଜ ଗାଡ଼ି ହଷ୍ଟେଲରେ ଆମେ ଏହାକୁ ଧରିଲୁ। ସବୁ ଥାଏ ସେତିକି ଫଟୋଗ୍ରାଫି ତାର ବହୁତ ହେଇଗଲା ଫେମସ୍ ହେଇଗଲା ସେ ହେଲା। ଦିଲ୍ଲୀପ ପାଖକୁ ଶୁଣ ଏଇଠୁ ପୁରା ଫଟୋଟା ପୁରା ଏଇଠୁ ପୁରା ଲାଗି ଫଟୋଟା ହେଲା ହେଲା ଶୁଣ ଶୁଣ ଏବେ ମୋ ସହିତ ଏଇଠୁ ମୁଁ ଚାହିଁଛି ଏଇଠି ଉଠା ହେଲା ମୋତେ ଫଟୋ ଛାଡ଼ିବୁ ହେଲା ଏ ବା ମୋ ଘର ସେ ଫଟୋ ଉଠାଇଦେବି ଆରେ ଆଉ ଏଇଟା ଗୋଟେ ଉଠା ଗୋଟେ ଚାହିଁବ ଆଉ ଗୋଟେ ଉଠା ଗୋଟେ ଛୁଆମାନଙ୍କୁ ଦେଖା ଦେଖା ସେଟା ଫଟୋଟା କଲନି ଏମିତି ଧରିକିନା ୟାକୁ କରିଛୁ ବଳ ଫଟୋଟା କଲନି ହଉ ଆସନ୍ତୁ ଆସିବ ମାନେ ଆସ ହଁ ହଁ ଠିକ୍ ମ୍ୟାଡ଼ାମ୍ କହିଲେ ଫଟୋ ଉଠାଇକି ପଳେଇ ଆସ ଚାଲ चल टीवी खोल दो जेमती है तो भाई एबे आमे यहाँ को नूधना जंगल छाड़ीदेवाई आसीचु। तो ये स्पेक्टिकल कोबरा
तो काली आमर को फोन आसी सीमांत लेडीज हॉस्टेल तो काली राति पाखापाखि 12टा 12टा पाखापाखि आम जाइकिना या रेस्क्यू कलु। तो काली राति रे छाड़ापाई सुविधाजनक नथिला तेणु आम यहाँ एबे आसी छाड़िया पाई। ବାଡ଼ିଟା ଉଠେଇବ। जंप मारी पार हम्म? जंप जा पड़े जा ପଳେଇବ ତାହେଲେ ଆସ ତମେ ସେଇଠୁ ଜୁମ୍ କରିକି ପଶେଇ ଆସ।